ଜୟ ଜଗନ୍ନାଥ। ଆପଣ ଗୋଟେ କଥା କୁହନ୍ତୁ, ଆପଣ କେବେ ଆପଣଙ୍କର ଚାଇଲ୍ଡର ଏଜୁକେସନକୁ ନେଇକି ସିରିୟସ୍ ହେବେ? ତଥାପି ଆପଣ ଏତିକି ବୁଝିପାରୁନାହାନ୍ତି, ଯାହା ପାଖରେ ଆଜି ଟିକେ ପଇସା ହେଲା, ସେ ତାର ଛୁଆକୁ ଗୋଟେ ବହୁତ ବଢ଼ିଆ ପ୍ରାଇଭେଟ୍ ସ୍କୁଲରେ ଆଡ଼ମିସନ୍ କରିଦେଉଛନ୍ତି। ଆଉ ଆପଣ ଭାବୁଛନ୍ତି ଲାଇଫ୍ ପୁରା ସିକ୍ୟୁର। ଆପଣଙ୍କ ଲାଇଫ୍ ସେଠି ସିକ୍ୟୁର ନାହିଁ କି ଆପଣଙ୍କ ଛୁଆର ଲାଇଫ୍ ବି ସିକ୍ୟୁର ନାହିଁ। ହଁ, ପ୍ରାଇଭେଟ୍ ସ୍କୁଲରେ ଯଦି ଆପଣ ଆଡ଼ମିସନ୍ କରୁଛନ୍ତି, ତାହେଲେ ଛୁଆର ରେଜଲ୍ଟ ଗ୍ୟାରେଣ୍ଟେଡ଼, କିନ୍ତୁ ଫ୍ୟୁଚର ଉପରେ କୌଣସି ଗ୍ୟାରେଣ୍ଟି ନାହିଁ। ଛୁଆ କ'ଣ କରିବ ଫ୍ୟୁଚରରେ, କେମିତି ଭଲ ମଣିଷ ହେବ, ତାର ଗ୍ୟାରେଣ୍ଟି କେହି ଦେବେନି। ତା ଗ୍ୟାରେଣ୍ଟି କେବଳ ପ୍ୟାରେଣ୍ଟସ୍ ଦେଇପାରିବେ। କୌଣସି ସ୍କୁଲ କି ଇନଷ୍ଟିଟ୍ୟୁସନ୍ କେବେ ଦେଇପାରିବେନି ତାର ଗ୍ୟାରେଣ୍ଟି। ତାହେଲେ ଏଇ କେସ୍ରେ ଆମକୁ କ'ଣ କରିବାକୁ ପଡ଼ିବ? ଆମ ପାଖରେ ସବୁଠୁ ବଡ଼ ପ୍ଲସ୍ ପଏଣ୍ଟ ଏଇଆ ରହୁଛି କି ଆମେ ଏଭଳି ଗୋଟେ ଦେଶ ଭିତରେ ରହିଛେ, ଯେଉଁଠିକି ମଲ୍ଟିପୁଲ୍ ଲାଙ୍ଗୁଏଜ୍ ଶିଖିବା ପାଇଁ ବହୁତ ଅପସନ୍ ଅଛି। ଆମ ଛୁଆମାନେ ଚାହିଁଲେ ବହୁତ ମଲ୍ଟିପୁଲ୍ ଲାଙ୍ଗୁଏଜ୍ ବି ଶିଖିପାରିବେ, ତାକୁ ୟୁଜ୍ ବି କରିପାରିବେ। ବଟ୍ ସବୁଠୁ ଇମ୍ପୋର୍ଟାଣ୍ଟ ଲାଙ୍ଗୁଏଜ୍ କ'ଣ ଜାଣିଛନ୍ତି? ଇଂଲିଶ। କାହିଁକି, ମୁଁ ବୁଝାଉଛି। ଯାହା ବି ହାୟର ଏଜୁକେସନ୍ ରହିଛି, ଯାହା ବି ପିଲାମାନେ ପାଠ ପଢ଼ୁଛନ୍ତି, ଫ୍ୟୁଚରରେ ଯାଇକି କିଛି ବି ହାୟର ଏଜୁକେସନ୍, ଆପଣଙ୍କ ଛୁଆ କ'ଣ ଫ୍ୟୁଚରରେ ହେବ, ନୋବଡି ନୋଜ୍। ଯଦି ସେ କିଛି ହାୟର ଏଜୁକେସନ୍ ପଢ଼ିଲା ବି, ସେ ସବୁ ତ ଇଂଲିଶରେ ଅଛି। ଛୁଆମାନେ ସେଇ ସବୁ ଟପିକ୍ ଉପରେ ଏତେ କମ୍ଫର୍ଟେବୁଲ୍ କାହିଁକି ହେଉନାହାନ୍ତି ଫ୍ୟୁଚରରେ ଯାଇକି? ରିଜନ୍ କେବଳ ଗୋଟିଏ, କାରଣ ତାଙ୍କର ଫାଉଣ୍ଡେସନ୍ ଷ୍ଟ୍ରଙ୍ଗ ନାହିଁ। ଯେଉଁ ଟାଇମ୍ରେ ଷ୍ଟ୍ରଙ୍ଗ ହେବା କଥା, ସେଇ ଟାଇମ୍ରେ ଷ୍ଟ୍ରଙ୍ଗ ହେଲେନି। ସେଇ ଟାଇମ୍ରେ ସେମାନେ ଯେମିତି ନର୍ମାଲ ଘୋଷା ମେଥଡ଼ରେ ଇଂଲିଶ ପଢ଼ିବା କଥା, ସେମିତି ହିଁ ସେମାନେ ଇଂଲିଶଟାକୁ ପଢ଼ିକି ଯାଇଛନ୍ତି। ତ ଫ୍ୟୁଚରରେ ଗଲା ପରେ ସେମାନେ କ'ଣ କରିବେ? ତାଙ୍କର କନଫିଡେନ୍ସ ଲେଭେଲ୍ କେବେ ବି ଉପରକୁ ଆସିବନି। ଆମେ ଗୋଟେ ଲାଙ୍ଗୁଏଜରେ କମ୍ପ୍ଲିଟଲି ଏକ୍ସପର୍ଟ ହେଇଯାଇଛି ବୋଲି ଆମେ ନିଜକୁ କେମିତି ପ୍ରୁଭ୍ କରିବା? ଖାଲି ଟିକେ କହିବା ଆଉ ଲେଖିବା ପଢ଼ିବା ଶିଖିଗଲେ କେବେ ନୁହେଁ। ଯେତେବେଳେ ଯାଏ ଆପଣଙ୍କର ଥିଙ୍କିଂ ସ୍କିଲ୍ ଡେଭଲପ୍ ହେଇନି ସେମ୍ ଲାଙ୍ଗୁଏଜରେ, ସେତେବେଳେ ଯାଏଁ ଆପଣ କେବେ କହିପାରିବେନି କି ମୁଁ ଏଇ ପର୍ଟିକୁଲାର ଲାଙ୍ଗୁଏଜରେ ଫୁଲ୍ଲି କମ୍ଫର୍ଟେବୁଲ୍ ଅଛି। କେବେ ଆପଣ କହିପାରିବେନି। ଆସନ୍ତୁ ଆମେ ଦେଖିବା, ଆମର ମଦର ଟଙ୍ଗ ଆଉ ଆମର ନ୍ୟାସନାଲ୍ ଲାଙ୍ଗୁଏଜ ହିନ୍ଦୀ, ଏଇଟା ପିଲାମାନେ କେମିତି ଶିଖୁଛନ୍ତି। ମଦର ଟଙ୍ଗ ଆଉ ନ୍ୟାସନାଲ୍ ଲାଙ୍ଗୁଏଜ ସେମାନଙ୍କ ପାଇଁ ହେଉଛି ଗୋଟେ ଗିଫ୍ଟେଡ୍ ଲାଙ୍ଗୁଏଜ। ଆପଣ ଶିଖେଇବା ଦରକାର ନାହିଁ, ଅଟୋମେଟିକ୍ ପିଲା ଶିଖିବେ। ବହୁତ ପ୍ୟାରେଣ୍ଟସ୍ ଏହା ଭାବିକି ଖୁସି ହେଇଯାଉଛନ୍ତି କି ମୋ ଛୁଆ ଯାହା ହଉ ହିନ୍ଦୀରେ କଥାବାର୍ତ୍ତା ଷ୍ଟାର୍ଟ କଲାଣି, ହିନ୍ଦୀର ୱାର୍ଡ଼ସ୍ କହିଲାଣି। ତ ସେଥିରେ ଆପଣଙ୍କର ରୋଲ୍ କ'ଣ? ଆପଣ କ'ଣ ତାକୁ ହିନ୍ଦୀ ଶିଖେଇଛନ୍ତି? କିଛି ନାହିଁ। ଛୁଆ ଅଟୋମେଟିକ୍ ସବୁ TV, mobile, Hindi ସଙ୍ଗସ୍, ହିନ୍ଦୀ କାର୍ଟୁନ୍ ଦେଖିବା, ଏଇସବୁ ଜିନିଷ ଗୋ ଥ୍ରୁ ହେଲା ପରେ ହିଁ ଛୁଆର ଅଟୋମେଟିକ୍ ହିନ୍ଦୀ ଲାଙ୍ଗୁଏଜ ଡେଭଲପମେଣ୍ଟ ହେଇଛି। ଆଉ ଯେକୌଣସି ମଦର ଟଙ୍ଗ, ସପୋଜ ଆମର ମଦର ଟଙ୍ଗ ହେଉଛି ଓଡ଼ିଆ, ଯେକୌଣସି ମଦର ଟଙ୍ଗ ଛୁଆର ଡେଭଲପମେଣ୍ଟ କେମିତି ହେଉଛି? କେବଳ ଆମର ସରାଉଣ୍ଡିଂରୁ, କେବଳ ଲୋକ ତା ସହିତ କି ଆପଣ ତା ସହିତ ଇଣ୍ଟରାକ୍ସନ୍ କରି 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 କଣ୍ଟିନ୍ୟୁଅସଲି, ତାପରେ ଛୁଆର ଯାଇକି ମଦର ଟଙ୍ଗରେ ଡେଭଲପମେଣ୍ଟ ଆସିଲା। କିନ୍ତୁ ସେଇ ଷ୍ଟେଜରେ ଆପଣ ନିଜେ ବି ଭଲ ଭାବରେ ଜାଣିଛନ୍ତି କି ଇଂଲିଶ ଲାଙ୍ଗୁଏଜର ଫ୍ୟୁଚରରେ ଇମ୍ପୋର୍ଟାନ୍ସ କ'ଣ। ତା ପାଇଁ ଆପଣ କ'ଣ ଷ୍ଟେପ୍ ନେଇଛନ୍ତି? କିଛି ଷ୍ଟେପ୍ ନେଇନାହାନ୍ତି କି କୌଣସି ସ୍କୁଲ ବି ଷ୍ଟେପ୍ ନେଉନାହାନ୍ତି। ସ୍କୁଲରେ ଯେଉଁ ପାଠ ଆଜିକାଲି ପଢ଼ା ହେଉଛି, କେବଳ ଟ୍ରାନ୍ସଲେସନ୍ ମେଥଡ଼ରେ ପଢ଼ା ହେଉଛି। ଯେକୌଣସି ଗୋଟେ ଆପଣ ବଡ଼ ସ୍କୁଲ ଯାଇକି ଦେଖନ୍ତୁ, ସେଠି ଟିଚର୍ସ ମାନେ କେବଳ ଗୋଟିଏ ସିଷ୍ଟମ୍ ୟୁଜ୍ କରୁଛନ୍ତି, ଘୋଷା ମେଥଡ଼ ଆଉ ଟ୍ରାନ୍ସଲେସନ୍ ମେଥଡ଼। ଏବେ ଟ୍ରାନ୍ସଲେସନ୍ ମେଥଡ଼ରେ ପଢ଼ିଲେ ପିଲା ଲାଙ୍ଗୁଏଜରେ ଏକ୍ସପର୍ଟ ହେବ କେମିତି? ଫଣ୍ଡାମେଣ୍ଟାଲ ତାର କ୍ଲିୟର ହେବ କେମିତି? ବେସିକ୍ କନସେପ୍ଟ କ୍ଲିୟର ହେବ କେମିତି? ପସିବଲ୍ ନୁହେଁ। ତାପରେ ଭିଡ଼ିଓରେ ମୁଁ ଜଣେଇବି, ଛୁଆର ଥିଙ୍କିଂ ସ୍କିଲ୍ ଗୋଟେ ଲାଙ୍ଗୁଏଜରେ କ୍ରିଏଟ୍ କରିବାକୁ ହେଲେ ଆମକୁ କ'ଣ କ'ଣ ଷ୍ଟେପ୍ ନେବାକୁ ପଡ଼ିବ। ଆପଣ ଯଦି ଭାବୁଛନ୍ତି ମନେ ମନେ କି ଛୁଆକୁ ଆମେ ପାଠ ପଢ଼େଇଦେବା, ଗୋଟେ ଭଲ ସ୍କୁଲରେ ପଢ଼େଇଦେବା, ଭଲ ଟ୍ୟୁସନ୍ ଟିଚର୍ ଦେଇଦେବା ଆଉ ଛୁଆ ଇଂଲିଶରେ ଏକ୍ସପର୍ଟ ହେଇଯିବ, ତ ସେଇଟା ଆପଣଙ୍କର କମ୍ପ୍ଲିଟଲି ରଙ୍ଗ କନସେପ୍ଟ, ବହୁତ ଭୁଲ ଚିନ୍ତାଧାରା ଆପଣଙ୍କର। ରିଜନ୍ କ'ଣ କାହିଁକିନା ଛୁଆକୁ ଆପଣ ଧର ଫ୍ୟୁଚରରେ ବଡ଼ ହେଲା ପରେ, ପିଲାଦିନେ ଆପଣ ତ ଚେଷ୍ଟା କଲେନି। ପିଲାଦିନେ ସେ ଗ୍ରେଡ଼୍ ଦେଖିକି ବହୁତ ଖୁସି ହେଇଗଲେ, ଯାହା ମୋ ଛୁଆ କ୍ଲାସ୍ରେ ଏତେ ପରସେଣ୍ଟ ମାର୍କ ଆଣୁଛି, ଏତେ ବଢ଼ିଆ ଗ୍ରେଡ଼୍ ରଖୁଛି। ସେତେବେଳେ ଆପଣ ଯେଉଁଟା ବହୁତ ଗୋଲ୍ଡେନ୍, ଏକଦମ ଭାଲ୍ୟୁବୁଲ୍ ଟାଇମ୍ ଥିଲା, ସେଇ ଟାଇମ୍ଟାକୁ ଆପଣ ୱେଷ୍ଟ କରିଦେଲେ। ବଡ଼ ହେଲା ପରେ ଆପଣ ସମସ୍ତେ ସିରିୟସ୍ ହେଉଛନ୍ତି କି ମୁଁ ଛୁଆକୁ ଗୋଟେ ଭଲ ସ୍କୁଲରେ, ଭଲ କଲେଜରେ ପଢ଼େଇବି, ଭଲ ରିନାଉଣ୍ଡ କୋଚିଂ ସେଣ୍ଟରରେ ଆଡ଼ମିସନ୍ କରେଇବି। ଏଇସବୁ ଜିନିଷ ଆପଣ ବଡ଼ ହେଲା ପରେ ବହୁତ ଚେଷ୍ଟା କରନ୍ତି, ବହୁତ ଛୁଆ ଉପରେ ପଇସା ପତ୍ର ଖର୍ଚ୍ଚ କରନ୍ତି। କିନ୍ତୁ ଯେଉଁଟା ପ୍ରାଇମେରୀ ଟାଇମ୍, ଯେଉଁଠି ସାଇନ୍ସ କହୁଛି କି ଛୁଆର ଡେଭଲପମେଣ୍ଟ ଆଉ ଲର୍ଣ୍ଣିଂ ଫେଜ୍ ସବୁଠୁ ହାଇଏଷ୍ଟ ଥାଏ ପ୍ରାଇମେରୀ ସେକ୍ସନରେ କି ପ୍ରି ସେକ୍ସନରେ, ସେଇଠି ଆପଣ ସିରିୟସ୍ ହେଲେନି। ବଡ଼ ହେଲା ପରେ ଆପଣ ଭାବୁଛନ୍ତି କି ଆପଣ ଛୁଆ ପଛରେ ଲାଗିବେ, ଛୁଆକୁ ଫୋର୍ସ କରୁଛନ୍ତି କି କି ଏଇଟା ପଢ଼ ପଢ଼ ପଢ଼, ଏଠିକି ଯାଅ, ଏଇ କୋର୍ସ କର, ଏସବୁ କରିକି କ'ଣ ପିଲାକୁ ଫୋର୍ସ କରୁଛନ୍ତି। ତ ଆପଣଙ୍କ ଛୁଆ ଧୀରେ ଧୀରେ କ'ଣ ହେଉଛି, ଯଦି ସେ ଏକାଡେମିକ୍ ଡେଭଲପମେଣ୍ଟରେ ଭଲ କରୁଛି, ପ୍ରୋଗ୍ରେସ୍ କରୁଛି, ତାହେଲେ ସେ କମ୍ଫର୍ଟେବଲ୍ ରହିବ। ନହେଲେ ମ୍ୟାକ୍ସିମମ୍ ଛୁଆ କ'ଣ ହୁଅନ୍ତି, ଏଇ ଷ୍ଟେଜ୍ରେ ବଡ଼ ହେଲା ପରେ ପ୍ୟାରେଣ୍ଟସ୍ ମାନଙ୍କଠୁ ଦୂରେଇ ଯାଆନ୍ତି। ଆଜିକାଲି ଯେଉଁ ଜେନେରେସନ୍ ଅଛି, ସେମାନେ କେବେ ହେଲେ ଆପଣଙ୍କର ଏଇ ଟର୍ଚର୍ ଆଉ ପ୍ରେସର୍କୁ ସହିବେନି, କାରଣ ଛୁଆବେଳେ ଆପଣ ତାଙ୍କୁ ଠିକ୍ ଶିକ୍ଷା ଦେଇନାହାନ୍ତି। ଛୋଟ ପିଲାବେଳେ ଭାବୁଛନ୍ତି, ହଁ, କ'ଣ ପିଲା ସ୍କୁଲ ଯାଉଛି, ଗ୍ରେଡ୍ ଆଣୁଛି, ମାନେ ଛୁଆ ଆମର ପରଫେକ୍ଟଲି ଗ୍ରୋଥ୍ ହେଉଛି। କିନ୍ତୁ ଆପଣଙ୍କ ଛୁଆ ବହୁତ ବଡ଼ ଜିନିଷ ଗୋଟେ, କନସେପ୍ଟ ଗୋଟେ ମିସ୍ କରୁଛି। କ'ଣ ମିସ୍ କରୁଛି? କାରଣ ତାର ଯେଉଁ କରିକୁଲମ୍ରେ ସେ ପଢ଼ୁଛି ବି, ସେ କରିକୁଲମ୍ ଲାଙ୍ଗୁଏଜରେ ଛୁଆର ବିଲକୁଲ କନଫିଡେନ୍ସ ନାହିଁ। ବୁକ୍ରେ ଯେଉଁ ଚାପ୍ଟର ଲେଖା ହେଇଛି, ଯେମିତି ବି ଲେଖା ହେଇଛି, ଯଦି ଠିକ୍ ସେଇ ଲାଙ୍ଗୁଏଜରେ ଛୁଆର କନସେପ୍ଟଟା କ୍ଲିଅର ହେଇଗଲା କି ଛୁଆ ଯଦି ବୁଝିପାରିଲା, ତାହେଲେ ଆମେ ଜାଣିବା ଛୁଆର ବେସିକ୍ କନସେପ୍ଟଟା କ୍ଲିଅର ରହିଲା। ଯଦି ଆପଣ ତାକୁ କି ଟିଚର୍ସ ମାନେ ଯଦି ତାକୁ ଟ୍ରାନ୍ସଲେଟ୍ କରିକି ବୁଝାଉଛନ୍ତି, ତାହେଲେ ସେଠି ବେସିକ୍ କନସେପ୍ଟ କ୍ଲିଅର ହେଲାନି। ଛୁଆ ବୁଝି ତ ପାରିବ କ'ଣ ଚାପ୍ଟରରେ ଅଛି, କ'ଣ ଅଛି, ଟିଚର ବୁଝେଇଦେଲେ ଭଲ ଭାବରେ ତାକୁ ଟ୍ରାନ୍ସଲେଟ୍ କରିକି, ଛୁଆ ସେଠି ବୁଝିପାରିବ, ବଟ୍ ତାର କନସେପ୍ଟ କ୍ଲିଅର ହେବନି। ସେଇ ବୁଝିବାଟା ତାର ଘୋଷାରେ କନଭର୍ଟ ହେଇଯିବ। ସେ କେବଳ ଘୋଷି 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 ଯିବ। ଏକ୍ଜାମ୍ ଆସିବ, ଏକ୍ଜାମ୍ରେ କେବଳ ଲେଖିଦେବ, ଏକ୍ଜାମ୍ ହଲ୍ରୁ ବାହାରୁ ବାହାରୁ ପୁଣି ତା ମାଇଣ୍ଡରୁ ୱାସ୍ ଆଉଟ୍ ହେଇଯିବ। ତେଣୁ ଛୁଆର କନସେପ୍ଟ କ୍ଲିଅର ହେବ କେମିତି? ଆଉ ରହିଲା, ବଡ଼ ହେଲା ପରେ ପ୍ୟାରେଣ୍ଟସ୍ ଭାବୁଥିବେ, ମୁଁ ଛୁଆକୁ ଗୋଟେ ଭଲ ସ୍ପୋକନ୍ ଇଂଲିଶ କୋର୍ସ ଦେଇଦେବି, କ୍ଲାସ୍ ଦେଇଦେବି, ତାପରେ ଛୁଆ ଏକ୍ସପର୍ଟ ହେଇଯିବ। ପସିବଲ୍ ନୁହେଁ। ହଁ, ସ୍ପୋକନ୍ ଇଂଲିଶ କୋର୍ସ ଦେଇଦେଲେ ଛୁଆର ସ୍ପିକିଂ ଆବିଲିଟିଟା କିଛି ଡେଭଲପ୍ ହେବ, that's it. ଯଦି ସ୍ପିକିଂ ଆବିଲିଟିଟା ଡେଭଲପ୍ ହେଇଗଲା, ଆପଣ ଭାବୁଛନ୍ତି ସେଇଟା ହେଉଛି ଓଭରଅଲ୍ ଡେଭଲପମେଣ୍ଟ, ସେଇଟା ହେଉଛି କମ୍ପ୍ଲିଟଲି ଆପଣଙ୍କର ଭୁଲ ଚିନ୍ତାଧାରା। ସେଇ କନସେପ୍ଟରୁ ଟିକେ ବାହାରକୁ ଆସନ୍ତୁ। ମୁଁ ଗୋଟେ ଜିନିଷ ଆରମ୍ଭରୁ କହିଛି, ଛୁଆର ଥିଙ୍କିଂ ସ୍କିଲ୍ ଦରକାର କୌଣସି ପର୍ଟିକୁଲାର ଲାଙ୍ଗୁଏଜରେ। ଯଦି ସେଇ ଲାଙ୍ଗୁଏଜ ଆପଣ ଚାହୁଁଛନ୍ତି କି ଛୁଆର କମ୍ପ୍ଲିଟଲି କମ୍ଫର୍ଟ ଜୋନ୍ ସେଇ ଲାଙ୍ଗୁଏଜରେ ଆସୁ, ଆପଣ ଛୁଆ ସେ ଲାଙ୍ଗୁଏଜରେ ଏକ୍ସପର୍ଟ ହେଇଯାଉ, ତାହେଲେ ତାକୁ ଏବେଠୁ ଚେଷ୍ଟା କରିବାକୁ ପଡ଼ିବ। ଟିଚର୍ସ ମାନେ ସ୍କୁଲରେ କେବେ ହେଲେ ଚେଷ୍ଟା କରିବେନି। ବହୁତ ରେୟାର ସ୍କୁଲ ଏମିତି ଅଛି, ବହୁତ ରେୟାର ଇନଷ୍ଟିଚ୍ୟୁଟ୍ ଏମିତି ଅଛି, ଯେଉଁଠିକି ଆପଣ ଏନରୋଲ୍ କରିବେ ଛୁଆକୁ, ଆଉ ସେଠି ତାଙ୍କର ରୁଲ୍ ବି ଏମିତି ଅଛି, କମ୍ପାଉଣ୍ଡ ଭିତରେ nobody can talk in other language except English। ଏ ଟାଇପ୍ର ଅଛି ସ୍କୁଲ। ବଟ୍ ସେଇ ସ୍କୁଲରେ common people, even upper middle class ଲୋକ ବି ଆଫୋର୍ଡ କରିପାରିବେନି। ଆଉ ସେଇଭଳି ଇନଷ୍ଟିଚ୍ୟୁଟ୍ରେ ଆମ ଭଳିଆ କମନ୍ ପିପୁଲ୍ କି ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ସେଇଭଳି ସ୍କୁଲକୁ ଆଫୋର୍ଡ ହିଁ କରିପାରିବେନି। ତାହେଲେ ଆମ ପିଲାମାନେ କ'ଣ ଭୁଲ କରିଥିଲେ? ଯଦି ସେ ଆମ ପାଖରେ ଜନ୍ମ ନେଇଛନ୍ତି, ତ ସେ ତ କିଛି ଭୁଲ କରିନାହାନ୍ତି। ତ ତାଙ୍କୁ ଇଂଲିଶ ଲାଙ୍ଗୁଏଜରେ ଡେଭଲପ୍ କରାଇବାଟା ଆମର ହିଁ ବହୁତ ବଡ଼ ରୋଲ୍ ଅଛି। ସ୍କୁଲ ମାନଙ୍କରେ ଆପଣ ଯେକୌଣସି ସ୍କୁଲରେ ପଢ଼ୁଛନ୍ତି, ସପୋଜ ଆପଣ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼ୁଛନ୍ତି, ଓଡ଼ିଆ ମିଡ଼ିୟମରେ ପଢ଼ୁଛନ୍ତି କି କୌଣସି ପ୍ରାଇଭେଟ୍ ଇଂଲିଶ ମିଡ଼ିୟମ ସ୍କୁଲରେ ପଢ଼ୁଛନ୍ତି, ସେଇଟା ମ୍ୟାଟର କରୁନି। ଆପଣ ଓଡ଼ିଆ ମିଡ଼ିୟମ ସ୍କୁଲ ପଢ଼ୁଛନ୍ତି, ଏହା ଭାବିକି ପଢ଼ୁଛନ୍ତି କି ହଁ, ଛୁଆ ଓଡ଼ିଆ ମିଡ଼ିୟମରେ ପଢ଼ୁଛି ତ ଇଂଲିଶ ଯେମିତି ଆମେ ଶିଖିଥିଲେ, କ୍ଲାସ୍ 4 ପରେ ABCD start କରିଥିଲେ, ସେ ଟାଇପ୍ର ଶିଖିବ ଅଟୋମେଟିକଲି, ସେଇ ସିଷ୍ଟମ୍ ଆପଣଙ୍କର ମାଇଣ୍ଡରୁ ହଟେଇ ଦିଅନ୍ତୁ। ଆଜିକାଲି କୌଣସି ବି ଲୋକ ଅନଏଜୁକେଟେଡ୍ ନାହାନ୍ତି। ସମସ୍ତେ ଆଟଲିଷ୍ଟ 10th ଯାଏଁ ପାଠ ପଢ଼ିଛନ୍ତି। ତେଣୁ ଆପଣ ଚାହିଁଲେ ଆପଣଙ୍କ ଛୁଆ ସହିତ ଏବେ ଆଜିଠୁ ଇଂଲିଶରେ ଇଣ୍ଟରାକ୍ସନ୍ ଆରମ୍ଭ କରିପାରିବେ। ସିମ୍ପଲ୍ ସିମ୍ପଲ୍ ଇଣ୍ଟରାକ୍ସନ୍ କରନ୍ତୁ। ମୁଁ କହୁନି ଆପଣଙ୍କୁ ଛୁଆ ଆଗରେ କୌଣସି ଏସେ ଗାଆନ୍ତୁ, କୌଣସି ଲମ୍ବା ଲମ୍ବା ସେଣ୍ଟେନ୍ସ ଫର୍ମ କରିକି ଦୁଇ ତିନିଟା ସେଣ୍ଟେନ୍ସ କୁହନ୍ତୁ, ଦରକାର ନାହିଁ। ସିମ୍ପଲ୍ ସେଣ୍ଟେନ୍ସ, ଛୁଆ ସାଙ୍ଗରେ ଆପଣ ଇଣ୍ଟରାକ୍ସନ୍ ଯାହା କରୁଛନ୍ତି, ସେଇ ଇଣ୍ଟରାକ୍ସନ୍ଟା ଖାଲି ଦରକାର। ଧୀରେ ଧୀରେ କ'ଣ ହେବ, ଗୋଟେ ମାସ ଭିତରେ ଛୁଆ ଆପଣଙ୍କଠୁ ବେଟର୍ ଇଂଲିଶ କହିପାରିବ। ଛୁଆ ଯଦି ଇଂଲିଶ ଲାଙ୍ଗୁଏଜକୁ ତାର ମଦର ଟଙ୍ଗ ହିସାବରେ ୟୁଜ୍ କରୁଛି, ତାହେଲେ ଆପଣ ସେଇଠି ନିଜେ ଭାବନ୍ତୁ, ଆପଣଙ୍କୁ କେତେ ଖୁସି ଲାଗିବ। ଆପଣ ସେଇଠି ପ୍ରାଉଡ଼ ଫିଲ୍ କରିବେ, ଯାହା ହଉ, ମୋ ଛୁଆ ଏତେ ଭଲ ଡେଭଲପ୍ କରିଛି, ମୋ ଛୁଆ ପାଖରେ ମଲ୍ଟି ଲାଙ୍ଗୁଏଜ ଶିଖିବା ପାଇଁ, ମଲ୍ଟି ଲାଙ୍ଗୁଏଜକୁ ସେ ନିଜର ଓନ୍ ଲାଙ୍ଗୁଏଜ କରିସାରିଛି। ଓଡ଼ିଆ ଲାଙ୍ଗୁଏଜ ସାଙ୍ଗରେ କି ମଦର ଟଙ୍ଗ ସାଙ୍ଗରେ, ହିନ୍ଦୀ ସାଙ୍ଗରେ ଯଦି ଇଂଲିଶ ଲାଙ୍ଗୁଏଜଟାକୁ ସେ ତାର ନିଜ ଲାଙ୍ଗୁଏଜ କରିପାରିଲା, ଆଉ ଏଇ ଚାଇଲ୍ଡ ଫେଜ୍ରେ, ଏଇ ପ୍ରାଇମେରୀ ସେକ୍ସନରେ, ତାହେଲେ ସେ ଛୁଆ ଫ୍ୟୁଚରରେ ଯାଇକି ଅନଷ୍ଟପେବୁଲ୍ ହେବ। ଫ୍ୟୁଚରରେ ତାକୁ କେହି ବି ଅଟକେଇ ପାରିବେନି। ଏକ୍ସଟ୍ରା ଟ୍ୟୁସନ୍ ଏସବୁ, ଟ୍ରାନ୍ସଲେଟର ଟ୍ୟୁସନ୍ ଏସବୁ କିଛି ଦରକାର ହିଁ ପଡ଼ିବନି। ଏକ୍ସଟ୍ରା କୋଚିଂ ଦରକାର ହିଁ ପଡ଼ିବନି, କାରଣ ଛୁଆର କନସେପ୍ଟଟା କ୍ଲିୟର ହେଇକି ଅଛି ଅଲରେଡ଼ି। ଛୁଆ ତ ଯାହା ସ୍କୁଲରେ ପଢ଼ିଲା, ସେ ସବୁ ବୁଝିପାରିଲା ଗୋଟେ ଥରକେ। ତ ତାକୁ କ'ଣ ଦରକାର ଏସବୁ ଟ୍ୟୁସନ୍ ଆଉ ଏସବୁ କରିବା? ତେଣୁ ଆପଣମାନେ ଏଇ ଯେଉଁ କରେଣ୍ଟ ଏଜୁକେସନ୍ ଟ୍ରାପ୍ ଚାଲିଛି, ଟିକେ ପ୍ଲିଜ୍ ଏଇ ଟ୍ରାପ୍ରୁ ଟିକେ ବାହାରକୁ ବାହାରନ୍ତୁ। ଏଇଟା ହେଉଛି ଗୋଟେ ବହୁତ ବଡ଼ ଟ୍ରାପ୍, ଯେଉଁଥିରେ କି ଆମେ କମ୍ପ୍ଲିଟଲି ଅଲରେଡ଼ି ଫସି ଯାଇଛେ। ସେଇ ଟ୍ରାପ୍ରୁ ବାହାରକୁ ବାହାରନ୍ତୁ। କେମିତି ଏଇ ଇଂଲିଶ ଲାଙ୍ଗୁଏଜଟାକୁ ଗୋଟେ ପିଲା ପାଇଁ ମଦର ଟଙ୍ଗ ହିସାବରେ ଆପଣ ଇମ୍ପ୍ଲିମେଣ୍ଟ କରିପାରିବେ, ଆଉ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ମୁଁ ନେକ୍ସଟ ଭିଡ଼ିଓରେ ଡେଫିନେଟଲି ଆପଣଙ୍କୁ କହିବି। ଆପଣ ଘରେ ରହିକି ବି ଏଇ ଜିନିଷଟା ଆଚିଭ୍ କରିପାରିବେ। ଯେଉଁମାନେ ଗ୍ୟାରେଣ୍ଟି ଦେଉଛନ୍ତି କି ଛୁଆକୁ ଛାଡ଼ନ୍ତୁ, ଆମେ ତାର ରେଜଲ୍ଟ ଏମିତି ଦେଖେଇଦେବୁ, ଏତେ ପରସେଣ୍ଟ ଆଣିକି କରିଦେବୁ, ଏସବୁ ଯେଉଁମାନେ ଗ୍ୟାରେଣ୍ଟି ଦେଉଛନ୍ତି, ତାଙ୍କଠୁ ପ୍ଲିଜ୍ ଦୂରେଇକି ରୁହନ୍ତୁ। ସେମାନେ କେବଳ ଗ୍ୟାରେଣ୍ଟି ଦେବେ ରେଜଲ୍ଟ ପାଇଁ। ଗ୍ୟାରେଣ୍ଟି କେହି ବି ଦେବେନି ଗୋଟେ ଛୁଆର ଫ୍ୟୁଚର କ୍ୟାରିୟର ପାଇଁ ସେ ସକ୍ସେସ୍ ହେବ କି ନାହିଁ, କେହି ଗ୍ୟାରେଣ୍ଟି ଦେବେନି। ସେଇ ଗ୍ୟାରେଣ୍ଟି କେବଳ ପ୍ୟାରେଣ୍ଟସ୍ ହିଁ ଦେଇପାରିବେ ଆଉ ଆପଣଙ୍କ ହାତରେ ଅଛି ଆପଣଙ୍କ ଛୁଆ ଫ୍ୟୁଚରରେ କ'ଣ ହେବ। ତେଣୁ ପ୍ଲିଜ୍, ମୋର ଗୋଟିଏ ଅନୁରୋଧ, ଆପଣମାନେ ଏବେଠୁ ଆଲର୍ଟ ହେଇଯାଆନ୍ତୁ, ଏଇ ଏଜୁକେସନ୍ ଟ୍ରାପ୍ରୁ ବାହାରକୁ ବାହାରନ୍ତୁ। ପିଲା ଯେହେତୁ ଗୋଟେ ସ୍କୁଲରେ ପଢ଼ୁଛି, ସେ ସ୍କୁଲରେ ପଢ଼ୁ। ମୁଁ କହୁନି କି ସ୍କୁଲ ଆପଣ ଚେଞ୍ଜ କରିଦିଅନ୍ତୁ କି ଟ୍ୟୁସନ୍ ଚେଞ୍ଜ କରିଦିଅନ୍ତୁ, ବଟ୍ ଆପଣଙ୍କୁ ହିଁ ଟିକେ ଛୁଆଙ୍କ ପଛରେ ଲାଗିବାକୁ ପଡ଼ିବ, ସ୍ପେଶାଲି ପ୍ରାଇମେରୀ ସେକ୍ସନର ଛୁଆ। ବଡ଼ ପିଲାଙ୍କ ପଛରେ ପଡ଼ିକି କିଛି ଫାଇଦା ନାହିଁ। ବଡ଼ ପିଲାଙ୍କୁ ଆପଣ କେବଳ ପ୍ରେସରାଇଜ୍ କରିପାରିବେ କୌଣସି ବି କରିକୁଲମ୍ କି କୌଣସି ବି ସବଜେକ୍ଟରେ ପାଠ ପଢ଼ିବା ପାଇଁ। କିନ୍ତୁ ଯଦି ଆପଣ ଫାଉଣ୍ଡେସନ୍ ଷ୍ଟ୍ରଙ୍ଗ କରିବାକୁ ଚାହୁଁଛନ୍ତି କୌଣସି ଛୁଆର, ତାହେଲେ କେବଳ ପ୍ରି ଆଉ ପ୍ରାଇମେରୀ ସେକ୍ସନରେ ହିଁ ଆପଣ କରିପାରିବେ। ଏଇ ପ୍ରାଇମେରୀ ସେକ୍ସନକୁ ଏତେ ଲାଇଟଲି ନିଅନ୍ତୁ ନାହିଁ, because the primary section is only the most important phase in our whole life. ତେଣୁ ପ୍ଲିଜ୍ କେବେ ନେଗ୍ଲେକ୍ଟ କରନ୍ତୁ ନାହିଁ। ଆଉ ଯେଉଁମାନେ ସ୍ମାର୍ଟ ଅଛନ୍ତି, କିଛି ଲୋକ ସ୍ମାର୍ଟ ବି ଅଛନ୍ତି ଆଉ ସେମାନେ ଏଇ ଟେକ୍ନିକଟାକୁ ଭଲ ଭାବରେ ଜାଣିଛନ୍ତି। ତେଣୁ ସେମାନେ କଣ୍ଟିନ୍ୟୁଅସଲି ପିଲାବେଳୁ, ଗୋଟେ ଛୁଆ ଜନ୍ମ ବେଳୁ, ପିଲାବେଳୁ ଅଲରେଡ଼ି ଏଇ ଜିନିଷଟା ଇମ୍ପ୍ଲିମେଣ୍ଟ କରୁଛନ୍ତି ଆଉ ସେମାନଙ୍କ ଛୁଆ ବି ଫ୍ୟୁଚରରେ ବହୁତ ଗ୍ରାଣ୍ଡ ସକ୍ସେସ୍ ପାଉଛନ୍ତି। ତାଙ୍କର ଥିଙ୍କିଂ ସ୍କିଲ୍ଠୁ ଆରମ୍ଭ କରିକି, ତାଙ୍କର କ୍ରିଏଟିଭ୍ ସ୍କିଲ୍ଠୁ ଆରମ୍ଭ କରିକି, ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ ସେମାନେ ଏକ୍ସପର୍ଟ ରୁହନ୍ତି। ବହୁତ କମ୍ ଲୋକ ଅଛନ୍ତି ଆଉ ସେମାନେ କେବେ ହେଲେ ଏଇ ଟ୍ରିକ୍ଟାକୁ ସେୟାର କରନ୍ତିନି। କାରଣ ଆମର ଇଣ୍ଡିଆ ଏମିତି ଗୋଟେ କଣ୍ଟ୍ରି ଅଛି, ଏଠି ନିଜର ଡେଭଲପମେଣ୍ଟ ତ ସେମାନେ କରିବେ, କିନ୍ତୁ ଅନ୍ୟକୁ କେବେ ହେଲେ ହେଲ୍ପ ହେଇଯିବ, ଅନ୍ୟର ହେଲ୍ପ ହେଇଯିବ, ସେଇଟା କେବେ ହେଲେ ଚାହିଁବେନି। India filled of selfish peoples. ସେମାନେ କେବେ ଚାହିଁବେନି ଗୋଟେ ପଡ଼ିଶାର ପିଲାଟେ ବି, ଗୋଟେ ଗରିବ ଘର, ପୁଅର କ୍ଲାସର ପିଲା ଫ୍ୟୁଚରରେ ଏତେ ଡେଭଲପ୍ କରୁ, ସେ ଆମ ପିଲାଙ୍କ ସାଙ୍ଗରେ ମିଶାମିଶି କରୁ କି ଆମ ପିଲାଙ୍କ ସାଙ୍ଗରେ ତାଙ୍କର କମ୍ପିଟିସନ୍ ରହୁ, କେବେ ଚାହିଁବେନି। ତେଣୁ ସେମାନେ ଏଇ ଟ୍ରିକ୍ଟା କେବେ ହେଲେ ବି ଏକ୍ସପୋଜ୍ କରନ୍ତି ନାହିଁ, ସିକ୍ରେଟ୍ ରଖନ୍ତି। ଆଉ ଏଇଟା ବହୁତ ବଡ଼ ଗୋଟେ କନସେପ୍ଟ, ବହୁତ ବଡ଼ ଟ୍ରିକ୍। ଆପଣ ମୋର ନେକ୍ସଟ ଭିଡ଼ିଓକୁ ଦେଖନ୍ତୁ, କେମିତି ଭାବରେ ଆପଣ ଆପଣଙ୍କର ଛୁଆର ଇଂଲିଶ ଲାଙ୍ଗୁଏଜ ଉପରେ ମାଷ୍ଟରୀ ଆସିବ, ତାହାର ମୁଁ ଟେକ୍ନିକ୍ କହିବି ଷ୍ଟେପ୍ ବାଇ ଷ୍ଟେପ୍। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।